ଦୀର୍ଘ 7 ବର୍ଷ ଧରି ଏଠାରେ ବିଶାଳ ବିଶ୍ୱ ମହାଶାନ୍ତି ଯଜ୍ଞ ହେବାର କାରଣ କଣ କହୁଛି ଶୁଣନ୍ତୁ। ତ ସାଙ୍ଗମାନେ, ଆଜି ଆମେ ବାହାରି ଯାଇଥିଲୁ ଆମ ବାଲେଶ୍ୱର ଗଣ୍ଡରଦାରେ ହେଉଥିବା ବିଶାଳ ବିଶ୍ୱ ମହାଶାନ୍ତି ଯଜ୍ଞକୁ। ଏହି ମହାଯଜ୍ଞ ଦୀର୍ଘ 7 ବର୍ଷ ଧରି ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ଆଗେଇ ଚାଲିଛି। ତାପରେ ମୁଁ ଦେଖିଲି କି ସେଇଠି ଜଗନ୍ନାଥଙ୍କର ଏକ ବଡ ମୂର୍ତ୍ତି ତିଆରି ହେଇଛି। ତାପରେ ଲୋକଙ୍କ ଭିଡ ଦେଖି ମୁଁ ପଳେଇ ଯାଇଥିଲି ପ୍ରସାଦ ପାଇଁ। ଆଉ ପ୍ରସାଦ ନେଇ ଆସି ଆମେ ସମସ୍ତେ ପ୍ରସାଦ ସେବନ କଲୁ। ପ୍ରସାଦ ଖାଇବା ପରେ ସେଇଠି ଦେଖିଲି ଦୁଇ ଜଣ ଭିକ୍ଷା ମାଗୁଥିଲେ, କାହିଁକି ନା ସେମାନଙ୍କର ବ୍ରତଘର ହେଇଛି। ତାପରେ ମୁଁ ଯାଇ ସେମାନଙ୍କୁ ଭିକ୍ଷା ଦେଲି। ତାପରେ ବିଶ୍ୱ ଶାନ୍ତି ମହାଯଜ୍ଞ ବିଷୟରେ ନନାଙ୍କୁ ପଚାରିବାରୁ ନନା କହିଲେ, ବିଶ୍ୱର ସମସ୍ତ ମହାମାରୀକୁ, ରୋଗକୁ ନିବାରଣ କରିବା ପାଇଁ ସମସ୍ତ ଗ୍ରାମବାସୀ, ବିଶ୍ୱର ସମସ୍ତ ଆରୋଗ୍ୟ ହଉ। ଏଇ ଯେଉଁ ଆସୁଛି ମହାମାରୀ, ବଡ଼ ବଡ଼ ଯୁଦ୍ଧ ଆଜ୍ଞା, ସମସ୍ତ ଏଇ ବିପଦରୁ ଟଳିବା ପାଇଁ ଆମେ ମାଙ୍କ ପାଖରେ ଆଜି ବିନମ୍ର ଅନୁରୋଧ କରୁଛୁ। ହେ ମା, ତୁ ସମସ୍ତ ବାଧାକୁ ନିବାରଣ କରି ଏ ବିଶ୍ୱ କେମିତି ଶାନ୍ତିର ରହିବ, ଶାନ୍ତି ସମୟମୟ ରହିବ, ସେମିତି ସଦାସର୍ବଦା ଶାନ୍ତିରେ ସମସ୍ତଙ୍କୁ ରଖନ୍ତୁ ମା। ସମସ୍ତେ ଆରୋଗ୍ୟମସ୍ତୁ ହୁଅନ୍ତୁ। ଏଇଭଳି ବିଶ୍ୱ ମହାଶାନ୍ତି ଯଜ୍ଞ ସବୁ ଜାଗାରେ ହବା ଦରକାର। ରହିଲି, ଜୟ ଜଗନ୍ନାଥ।